ଏଇଠି ରୋଷେଇ ଚାଲିଛି, ଏଇଠି ଖଟି ବି ଚାଲିଛି, ନାଇଁ ତମମାନଙ୍କର କଥାବାର୍ତ୍ତା ଚଲେଇଛ, ଆଉ ଆଗକୁ ଇଲେକ୍ସନ ଆସୁଛି, କ'ଣ ମୁଡ୍ ରହିଛି? ଭୋଟ ଫୋଟ ଦେବାକୁ ଯିବ? ଘର ଦ୍ୱାର ଏଠି କିଛି ନାହିଁ, କ'ଣ କେମିତି କରିବ? ନେତା ମନ୍ତ୍ରୀଙ୍କ ପାଖକୁ ଯାଇଛ? ମହାରତୀ ବାବୁଙ୍କ ପାଖକୁ ଆମେ 15 ଥର ଯାଇଛୁ, ମୋ ଜନ୍ମ ହେବା ଭିତରେ ମୁଁ 15 ଥର ଯାଇଛି, କିନ୍ତୁ 15 ଥର ଭିତରେ ସେ କିଛି ମାନେ ସହାୟତା ଦେଇନାହାନ୍ତି, କିନ୍ତୁ ସବୁଦିନ ସେ ଆଶା ଦେଖାଇଛନ୍ତି, ସବୁ ବର୍ଷ ସିଏ ଦେଖାଉଛନ୍ତି, ଏଇଟା ଦେଇଦେବୁ ସେଇଟା ଦେଇଦେବୁ, ଆଜି ପାଣି ଦେଇଦେବୁ, ଆଜି ଘର ଦେଇଦେବୁ, ଆଜି ତମ ଛୁଆଙ୍କ ପାଇଁକା ଭଲ ପାଠ ପଢ଼ିବା ପାଇଁକା ସୁରକ୍ଷା ଦେଇଦେବୁ, ସବୁ କହିଛନ୍ତି, କିନ୍ତୁ କିଛି ଦେଇନାହାନ୍ତି। କ'ଣ ପାଇଁକା? ଆମେ କ'ଣ ମଳିମୁଣ୍ଡିଆ ବୋଲି? ମହାରତୀଙ୍କ ବାବୁକୁ ପିପିଲିଠି ବି ଭେଟିକିରି ତାଙ୍କ ସହିତ କଥା ହେଲୁ, ସେଠି ଆଶା ଦେଲେ, ଏଇଠୁ ପୁରୀ ଠେଇ ସେଠି ବି କଥା ହେଲୁ, ସେଠି ଆଶା ଦେଲେ, ସବୁଠି ଏମିତି ହେଇକିରି ଦିଦି ଆମେ କ'ଣ ଆଶା ଦେଉଥିଲେ? କହିଲେ ଯେ ତମକୁ ଘର ଦିଆଯିବ, ଟଙ୍କା ଦିଆଯାଉଛି, ଘର ଦିଆଯାଉଛି, ତମ ନାଁରେ ଆଉଛି, ସବୁ ହେଉଛି, କିନ୍ତୁ ତମକୁ ଦିଆ ହେବନି। ସାରୁ କ'ଣ ପାଇଁ ବାବୁ ଆମକୁ କ'ଣ ପାଇଁ ଆଜ୍ଞା ଦିଆ ହେବନି? ନା ତମେ ଗୋଚର ଜାଗାରେ ରହିଛ, ତମକୁ ଦିଆ ହେବନି। ଯଦି ତମେ ଗୋଚର ଜାଗାରେ ରହିଛ, ତମକୁ ଥଇଥାନ କରିବାର କାର୍ଯ୍ୟ କାମ କାହାର? ହଁ ସେଇଟା ପଚାରିଲୁ, ସେଇଟା ବି କହିଲେ, କହିଲେ ତମେ ଭୋଟ ଫୋଟ ଆଗ ଦିଅ, ତା ପଛରେ ଯାଇକି ଦେଖିବା। ଆମକୁ ଆଶା ଦେଲେ, କ'ଣ ଦେଖିଲେ? କିଛି ନାହିଁ, କିଛି ନାହିଁ, ଏଡ଼ ବଡ଼ ବାତ୍ୟା ହେଲା, ଘର ଦ୍ୱାର ସବୁ ଭାସିଗଲା, ଆମେ ଏତେ ଗଲୁ ନେହୁରା ହେଇକି କହିଲୁ, କିଛି ନାହିଁ, ଟଙ୍କା 5 ବି ହେଲେ ନାହିଁ। କହନ୍ତି ଗୋଚର ଭୋଟ ନେଲା ବେଳକୁ ଗୋଚର ନୁହଁ, ଆଉ ସରପଞ୍ଚ କହୁଛନ୍ତି ଆମକୁ ଭୋଟ ତେମି ଦେଇନା, ପାଇକିରି କହୁଛନ୍ତି ଦେଇନା, ଆଉ ଆମେ କଲେକ୍ଟର ଅଫିସକି ଯାଇଥିଲୁ, କଲେକ୍ଟର ଅଫିସକି କହିଲେ, କହିଲେ ସରପଞ୍ଚ ସବୁ ସୁବିଧା କରିଦେ, ସରପଞ୍ଚ କହିଲେ ଆମକୁ ଭୋଟ ଦେଇନା, ଆଉ ମହାରଥୀ ବାବୁ କହିଲେ, କହିଲେ ତମର ଆଉଛି ସତ, ଆଉ ତମ ବାଲିଅପୁରକୁ ଆଠଣା ଦିଆ ହେଇନି ନା ଦିଆ ହେବନି। ଆମେ ଏବେ ପୁଣି ମହାରଥୀ ବାବୁଙ୍କର ପୁଅ ଆସିଛନ୍ତି, କ'ଣ ଭାବୁଛ? ତମର ଏଇ ଗୋଚର ଜମିରେ ଯେଉଁ ପଡ଼ିକି ରହିଛ, ତମର ଥଇଥାନ କରିବେ? ମୁଁ ଦେଖିକିରି ତାଙ୍କ ଆଗକୁ ପଳେଇଲି, ଯେମିତି ଆଗକୁ ପଳେଇକିରି ନ ବାହିକିରି ପଡ଼ିଗଲି, ମୁଁ କହିଲି ପାଇପି ଲୋକ କ'ଣ ହେଲେ ସାହାଯ୍ୟ କରିବେ ସେଇ ବାତ୍ୟା ବେଳେ। ବାପା ଯେମିତି ଦେଖିଲେ ଏମିତି ଗୋଡ଼ରେ ଆଡ଼େଇ ଦେଲେ, କହିଲେ କିଛି ଦିଆ ହେବନି। ସେଉଠୁ ଏକାଥରେ ମୁଁ କାନ୍ଦି କାନ୍ଦିକିରି ଆଇଛି, ମୁଁ ବୁଢ଼ୀ ଲୋକ ଯେମିତି କାନ୍ଦି କାନ୍ଦିକିରି ଆଇଛି, ମୁଁ ଆଉ କ'ଣ ଭୋଟ ଦେବି? ମୋ ମନ କେଉଁଠି ଆଉ ଶାନ୍ତି ରହିଲା ଯେ ମୁଁ ଭୋଟଟା ଦେବି କେଉଁଠି? ବାପ ଯେମିତି ନାଲି ଆଖି ଦେଖେଇକିରି ଭୋଟ ନେଉଥିଲେ, ଆମେ ସେମିତି ଭୋଟ ନେବୁ ଆଖି ଦେଖେଇକିରି, ଆଉ କିଛି ଦେବୁନୁ, ଏଇ କଥା କହୁଛନ୍ତି। ଆଉ ସେଦିନ ମିଟିଂ କି ଡକେଇଥିଲେ ସେଇ କଥା କହିଲେ। ତାହେଲେ କ'ଣ ଭାବୁଛ, ଏଥର ନାଲି ଆଖିକୁ ଡରିବ? ନା ନାଲି ଆଖିକି କାଇଁ ଡରିବୁ, ଆଉ ନାଲି ଆଖି ଦେଖେଇଦେଲେ କ'ଣଟା ଅଧିକ ହବ? ଏଇ ସାମାନ୍ୟ ଗୋଟେ ଭୋଟ ପାଇଁ ତମେ ଆମକୁ ମାରିଦେବ, ଆମ ଜୀବନ ନେଇଯିବ ତ ନେଇଯିବ, ମାରିଦେବ ତ ମାରିଦେବ। ଇଏ ଦେଖୁଥିଲେ ମା ମାଉସୀ ଭଉଣୀ ମାନଙ୍କ କଥା, ଗାଁ ଭିତରେ ନାହିଁ ନଥିବା ଅସୁବିଧାରେ ଚଳୁଛନ୍ତି, 35 ବର୍ଷ ଭିତରେ 15 ଥର ଏଠିକାର ସ୍ୱର୍ଗତ ନେତାଙ୍କୁ ସେ ଭେଟିଛନ୍ତି, କିନ୍ତୁ ସେଠି ବି ସେମାନେ ହତାଦର ହୋଇକି ପୁଣି ଥରେ ନିଜର ଅଞ୍ଚଳକୁ ଫେରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏ ହତାଦର, ଏ ଅନ୍ୟାୟ ଏମାନଙ୍କ ପ୍ରତି?